ବ୍ଲକସ୍ତରୀୟ ବରିଷ୍ଠ ନାଗରିକଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜମରକ୍ରା ବ୍ଲକ ସ୍ତରୀୟ ବରିଷ୍ଠ ନାଗରିକଙ୍କ ବୈଠକ ସ୍ଥାନୀୟ ସାପ୍ତାହିକ ବଜାର ପ୍ରାଙ୍ଗଣରେ ସ୍ଥାୟୀ ସଭାପତି ଗୋକୁଳାନନ୍ଦ ଦାନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆପଣଙ୍କ ପରିଚୟଟା ଦଉନ୍। ମୋ ନାଁ ହେଉଛି ଗୋକୁଳାନନ୍ଦ ଦାନୀ, ବରିଷ୍ଠ ନାଗରିକ ପରିଷଦର ମୁଁ ସଭାପତି। ଆଚ୍ଛା, ଆଜି ଗୋଟେ ମିଟିଂ ହେଉଥିଲା, ସେ ମିଟିଂ କେନ୍ ବାବଦରେ ହେଉଥିଲା, କାଣା ଟିକେ କହନ୍ତୁ। ଆଜି ଗୋଟେ ଆମେ ନୂଆଖାଇ ଭେଟଘାଟ ଜମଣିକିରା ବ୍ଲକର ବରିଷ୍ଠ ନାଗରିକ ତରଫରୁ କରାହେଲା, ଯାହାକି ଆମର ପ୍ରାୟ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ତା ମଧ୍ୟରେ ଆମର ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ। ଆଉ ବିଶେଷ ଭାବରେ ନୂଆଖାଇ ହେଉଛି ଆମର ଦକ୍ଷିଣ ଓଡ଼ିଶାର ଗୋଟେ ଗଣପର୍ବ, ଭାଇଚାରାର ପର୍ବ, ତେଣୁକରି ସମସ୍ତଙ୍କୁ ସମନ୍ୱୟ ରକ୍ଷା କରି ଆମେ ଗୋଟେ ନୂଆଖାଇ ପର୍ବ ଅନୁଷ୍ଠିତ କରିଛୁ। ଆଚ୍ଛା, କାଣା କାଣା ପ୍ରସ୍ତାବ ରଖିଲେ? ପ୍ରସ୍ତାବ ରହିଲା ଯେ ଜମନକିରାରେ ଆମର ଯେତିକି ବରିଷ୍ଠ ନାଗରିକମାନଙ୍କର ଯାହା ଆବେଦନ କରାଯାଇଥିଲା, ଆମର କାର୍ଡ଼ ପାଇଁ ବରିଷ୍ଠ ନାଗରିକ କାର୍ଡ଼ ବା ସିନିୟର ସିଟିଜେନ୍ କାର୍ଡ଼ ପାଇଁ ସେଟା ଯଥାଶୀଘ୍ର ଆମର ଧାରଣା ପାଇଁ ଆଇଆଇସି ପ୍ରତିଶ୍ରୁତି ଦେଲେ ଏବଂ ଆମେ ସମ୍ବଲପୁର ଯାଇ ଆମର ଏସ୍ପି ମହୋଦୟଙ୍କୁ ସାକ୍ଷାତ କରି ଉକ୍ତ କାର୍ଡ଼ ଆଣିବା ପାଇଁ ଚେଷ୍ଟା କରିବା। ତା'ପରେ ଦ୍ୱିତୀୟ କଥା ହେଲା ଆମର ଏନ୍ଏଚ୍ ଯେଉଁ ଜମନକିରା ଡଜୁରିଆରୁ ଭାବିଜି ପର୍ଯ୍ୟନ୍ତ ଏନ୍ଏଚ୍ର ଅବସ୍ଥା ଖରାପ ଅଛି, ତାକୁ ସୁଧାରିବା ପାଇଁ ଆଜିକା ବରିଷ୍ଠ ନାଗରିକ ପରିଷଦର ଦୁଃଖ ପ୍ରକାଶ କରିବା ସମସ୍ତେ କ୍ଷୋଭ ପ୍ରକାଶ କରାଗଲା, ଯଥାଶୀଘ୍ର ତାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ପୋଲିସ ଆମ ସାଙ୍ଗରେ ଆମ ପୋଲିସ ଆମ ସାଙ୍ଗରେ ବରିଷ୍ଠ ନାଗରିକମାନଙ୍କ ସାଙ୍ଗରେ ଯେଉଁ ଅଭିଯୋଗ ହାତ ପଡ଼ିଛନ୍ତି ସେଥିପାଇଁ ଧନ୍ୟବାଦ ଦିଆଗଲୁ ଏବଂ ଆଗାମୀ ଦିନରେ ଆମେ ଉଭୟ ଆମ ପୋଲିସ କାର୍ଯ୍ୟକ୍ରମରେ ସାମିଲ ହେବୁ। ପ୍ରସ୍ତାବ ଦିଆଗଲା ତାପରେ ସମ୍ବଲପୁରକୁ ଯାଇ ସାକ୍ଷାତ କାର୍ଯ୍ୟକ୍ରମରେ ଆମର ଏଥିରେ ସମ୍ମାନୀୟ ଅତିଥି ଭାବେ ଥାନା ଆଇଆଇସି ପ୍ରେମଜିତ ଦାସ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ସଭ୍ୟମାନଙ୍କ ସହ ଆଲୋଚନା କରିଥିଲେ। ବୈଠକରେ ମୁଖ୍ୟତଃ ନୂତନ ସଭ୍ୟ ଗ୍ରହଣ କରିବାରେ ଯେଉଁ ସମସ୍ୟା ଦେଖାଦେଇଛି ସେ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ସାକ୍ଷାତ କରି ସାମିଲ କରିବା ପାଇଁ ଅନୁରୋଧ କରାଯିବା ନେଇ ଗୁରୁତ୍ୱାରୋପ କରାଯାଇଥିଲା। ଅନ୍ୟ ସମସ୍ୟା ମଧ୍ୟରେ ଜମନକିରା ମୁଖ୍ୟ ରାଜରାସ୍ତାକୁ ତିଆରି କରିବା, ବରିଷ୍ଠ ନାଗରିକଙ୍କ କଲ୍ୟାଣ ପାଣ୍ଠି ଆଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇ କିପରି ସମାଧାନ କରାଯାଇ ପାରିବ ସେ ନେଇ ସଭ୍ୟମାନେ ମତାମତ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ମଲ୍ଲିକ, ସରୋଜ ପଟ୍ଟନାୟକ, ସଲେଖରାମ ପ୍ରଧାନ, କିଶୋର ମହାପାତ୍ର, କୁଞ୍ଜବିହାରୀ ନାୟକ, ସୁରେଶ ପଟେଲ, ଚକାନନ୍ଦ ସା, ଆନନ୍ଦ ନାୟକ, ଅମରେଶ୍ୱର ସ୍ୱାଇଁ, ବୀରେନ୍ଦ୍ର କରୁଆର ପ୍ରମୁଖଙ୍କ ସମେତ ବ୍ଲକ ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଆଜ୍ଞା, ଆପଣଙ୍କର ପରିଚୟଟା ଦିଅନ୍ତୁ। ମୋ ନାଁ ସରୋଜ ପଟ୍ଟନାୟକ, ଜମନକିରା ବ୍ଲକର ସିନିୟର ସିଟିଜେନ୍। ଆଜ୍ଞା, ଆଜି ବରିଷ୍ଠ ନାଗରିକମାନଙ୍କର ଗୋଟେ ମିଟିଂ ହେଲା, ସେ ବାବଦରେ କିଛି କହ। ଆଜି ଆମର ଜମନକିରା ବ୍ଲକର ସବୁ ଯେତିକି ସିନିୟର ସିଟିଜେନ୍ର ମେମ୍ବର ଅଛୁ ଜମନକିରା ବ୍ଲକର, ସେମାନଙ୍କୁ ନେଇକରି ଗୋଟେ ଆଜି ଆମେ ନୂଆଖାଇ ଭେଟଘାଟ କରିଥିଲୁ, ଯେଉଁଥିରେ ସବୁ ଅଞ୍ଚଳର ଆମ ସିନିୟର ସିଟିଜେନ୍ ମେମ୍ବରମାନେ ସବୁ ଆସିକରି ଅଂଶଗ୍ରହଣ କରିଥିଲୁ। ତା ସହିତ ଆମର ବରିଷ୍ଠ ନାଗରିକ ମଞ୍ଚରେ ବିଭିନ୍ନ ପ୍ରକାର ଆଲୋଚନା ହେଲା, ଯେମିତିକି ଆପଣଙ୍କର ରାସ୍ତାଘାଟ, ଉଦାହରଣ ସ୍ୱରୂପ ଆପଣଙ୍କୁ କହିବି ଆମର ଯେମିତି ବାଇପାସରୁ ସଣ୍ଡପଥର ଜମନକିରା ଥାନା ପାଖରୁ ସଣ୍ଡପଥର ରାସ୍ତା ଅତ୍ୟନ୍ତ ଜରାଜୀର୍ଣ୍ଣ ହୋଇକରି ପଡ଼ୁଛି, ଯେଉଁଥିରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଥାନା, ତହସିଲ ଅଫିସ୍କୁ ସବୁ ଆସୁଛନ୍ତି, ହାଇସ୍କୁଲକୁ ଯାଉଛି, ସେଠି ବହୁତ ଆକ୍ସିଡ଼େଣ୍ଟ ହେବାର, ଅନେକ ଥର ଆକ୍ସିଡ଼େଣ୍ଟ ବି ହେଲାନ। ସେଥିରେ ରାସ୍ତାର ପାଇଁ ଆମେ ତା'ର ଉଚିତ ମରାମତ କରିବାର ଲାଗି ଆମେ ସେଠାରେ ଗୋଟେ ପ୍ରସ୍ତାବ ଗ୍ରହଣ କରିଛୁ। ତା ସହିତ ଆମ ବ୍ଲକର ଉପାନ୍ତ ଅଞ୍ଚଳରେ ଯେଉଁଟାକି ଚକଲିଆ ବାହାଲ ପଞ୍ଚାୟତ, ସେ ପଞ୍ଚାୟତରେ କୌଣସି ମୋବାଇଲ ଟାୱାର ଲାଗବାର ନାହିଁ କି କୌଣସି ଟାୱାର ବି ନାହିଁ, ତେଣୁ ସେ ଜାଗାରେ ସରକାର ଯେନ୍ ଅନଲାଇନ୍ ସିଷ୍ଟମ ଯେନ୍ କରୁଛନ୍ ସେଥିରେ ସେ ଟୋଟାଲି ଫେଲ୍ୟୁର ହେ। ତେଣୁ ଚକଲିଆ ବାହାଲ ପଞ୍ଚାୟତରେ ଅନ୍ତତଃ ଗୋଟେ ଟାୱାର ବସାଇବାର ଲାଗି ଆମେ ଆଗରୁ ବି ପ୍ରସ୍ତାବ ଗ୍ରହଣ କରିଥିଲୁ, ଆଜି ବି ଏଇଟା ପ୍ରସ୍ତାବ କରିଥିଲୁ। ତା ସହିତ ଆଉ ଗୋଟେ ପ୍ରସ୍ତାବ ଆସିଥିଲା, ଯେଉଁଟାକି ଆମ ଜମନକିରା ପଞ୍ଚାୟତରେ ଗୋଟେ ସର୍ଭେ ଜାଲ, ଯେଉଁଟାକି ରେଙ୍ଗାଲି ରିହାବିଲିଟେସନ୍ ସେ ଲୋକ ଆସିକି ରହିଛନ୍,
से गाँटा अद्यावती बड़ जदि बड़ गाँ अद्यावती रेभेन्यू बिल नहीं हुए तेणु आज आम नागरिक मंच से सीटा गोटे प्रस्ताव ग्रहण कर सरकार को पठेकर तार उचित कार्यानुषान ग्रहण करवा लगे आम अनुरोध कर प्रस्ताव ग्रहण कर सहित आम जमनगिरा थाना आई आई सी भी स्पेशल निमंत्रित अतिथि भाव में योगदान कर चोरी फोरी विषय विभिन्न विषय आलोचना होता प्रत्येक सीनियर सिटीजन मान को भी से परामर्श दे कमी निज स्वास्थ्य सहित पर समस्त सुखने रहीपर चोरी फोरी जमीप से सवधान रहा कथा संबलपुर जमनगिरी सत्यप्रिय महापात्र रिपोर्ट ओडिशा हालचाल।